କନ୍ଧମାଳର ଝିଅ, ଓଡ଼ିଶାର ଦୌଡ଼ରାଣୀ, ଅଲମ୍ପିଆନ୍ ଶ୍ରାବଣୀ ନନ୍ଦ ଆସିଛନ୍ତି ପ୍ରଥମ ଥର ପାଇଁ ନିଜର ଭୋଟଦାନ ସାବ୍ୟସ୍ତ କରିବା ପାଇଁ। ସେ କେମିତି ଏଇ ଯେଉଁ ତାଙ୍କ କ'ଣ ରହିଛି ଏକ୍ସପିରିଏନ୍ସ, ସେ ପ୍ରଥମ ଥର ପାଇଁ ଆସିଛନ୍ତି ଏଠି ଭୋଟ ଦେବା ପାଇଁ ଫୁଲବାଣୀକୁ, ନିଜ ଜନ୍ମମାଟିକୁ, ଯେଉଁଠି ସେ ଖଡ଼ି ଧରିଥିଲେ, ସିଲଟ ଧରିଥିଲେ, ଶିଖିଥିଲେ ଦୌଡ଼ର ABCD ଶିଖିଥିଲେ, OA ଶିଖିଥିଲେ, ଏବଂ ଅଲମ୍ପିକ୍ ପରି ବିରାଟ ମହାକୁମ୍ଭରେ, ବିଶ୍ୱର କ୍ରୀଡ଼ା ମହାକୁମ୍ଭରେ ସେ ପହଞ୍ଚି ପାରିଥିଲେ ଏବଂ ଓଡ଼ିଆଙ୍କର ରାଜ୍ୟର ଏବଂ ଦେଶର ନାଁ ରଖିପାରିଥିଲେ। ସେ ଆସିଛନ୍ତି ଏଇ ଯେଉଁ ମହାପର୍ବ ଚାଲିଛି, ବର୍ତ୍ତମାନ ଯେଉଁ ଚାଲିଛି ମହାପର୍ବ, ଭୋଟ ଗ୍ରହଣ ମହାପର୍ବ, ସେଠି ସେ ପ୍ରଥମ ଥର ପାଇଁ ଆସିଛନ୍ତି। କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ, କ'ଣ ରହିଛି ତାଙ୍କର ଭାବନା, ଆମେ କଥା ହେବା। କ'ଣ କହିବ, ସେମାନେ ପ୍ରଥମ ଥର ପାଇଁ ଆସିଛ, ଏଠି ଭୋଟ ଦେଉଛ, କେମିତି କ'ଣ ଲାଗୁଛି, କ'ଣ ରହିଛି ତୁମର ଏକ୍ସପିରିଏନ୍ସ, କ'ଣ ରହିଛି? ପ୍ରଥମ ଥର ପାଇଁ ଆସିଛି, ସେଥିପାଇଁ ବହୁତ ଖୁସି ଏବଂ ଏକ୍ସାଇଟେଡ଼ ମଧ୍ୟ ଥିଲି। ଆଉ ଏବେ ଭୋଟ ଦେଇସାରିଛି, ମୋ ବାପା ମାଆଙ୍କ ସହିତ ଏବଂ ଫ୍ୟାମିଲି ସହିତ ଆସିକି ଭୋଟ ଦେଇଛି। ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଦେଖିଲି ଯେ ଏଇଥିରେ ଯେଉଁ ବ୍ୟବସ୍ଥା ରହିଛି, ତା ଭୋଟ ଦେବାର ଯେଉଁ ଜାଗା ଅଛି ସେଠି ଏତେ ଶୃଙ୍ଖଳିତ ଏବଂ ସୁନ୍ଦର ଭାବରେ ରହିଛି, ବହୁତ ଖୁସି ଲାଗିଲା। ଆଉ ବହୁତ ଡିଫରେଣ୍ଟ ମଧ୍ୟ ଥିଲା, ଯେତେବେଳେ ଭୋଟ ଦେଲି ସେଇଟା ମଧ୍ୟ ମୋ ପାଇଁ ବହୁତ ଡିଫରେଣ୍ଟ ଥିଲା ଏବଂ ଏକ ନୂଆ ଏକ୍ସପିରିଏନ୍ସ ମୋ ପାଇଁ ଥିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଦେବାକୁ ଚାହୁଁନାହାନ୍ତି ଭୋଟ, ସେମାନେ ଆସିକି ଭୋଟ ଦିଅନ୍ତୁ। ଏବଂ ଏଠି ସୁନ୍ଦର ବ୍ୟବସ୍ଥା ରହିଛି ଏବଂ ଶୃଙ୍ଖଳିତ ବ୍ୟବସ୍ଥା ରହିଛି, ତେଣୁ ସେଥିରେ ଅସୁବିଧା ହେଉନି, ସେଥିପାଇଁ ଆସିକି ଭୋଟ ଦିଅନ୍ତୁ ଏବଂ ନିଜର ମତଦାନ କରନ୍ତୁ। ପ୍ରଥମ ଥର ପାଇଁ ଭୋଟ ଦେଉଥିଲେ, ସବୁ ଥର ଏମିତି ଦେଇପାରିନାହାନ୍ତି, ସେତେବେଳେ କେମିତି ମନ ଡାକିଥିଲା ନାହିଁ ମୁଁ ଭୋଟ ଦେବି ଆଉ ଏମିତି ଯିବି ଗାଁକୁ ଯିବି ଭୋଟ ଦେଇପାରିବି? ଆକ୍ଚୁଆଲି ମୁଁ ବହୁତ ଥର ଚେଷ୍ଟା କରିଛି ବାହାରେ ରହିକି ଯଦି ଏଇଠି ଦେଇପାରିବି ଭୋଟ ଯେକୌଣସି ମାଧ୍ୟମରେ ହେଉ, କିନ୍ତୁ ଯେହେତୁ ବହୁତ ଲେନ୍ଦି ପ୍ରୋସେସ୍ ରହିଯାଇଥିଲା ସେଥିପାଇଁ ମୁଁ ଦେଇପାରିନଥିଲି। ଯେତେବେଳେ ଆଜି ମୁଁ ସୁଯୋଗ ପାଇଲି, ଭୁବନେଶ୍ୱରରେ ଥିଲି, କୌଣସି କ୍ୟାମ୍ପ କିମ୍ବା ବାହାର କଣ୍ଟ୍ରିରେ କିମ୍ବା ବାହାର ଷ୍ଟେଟ୍ରେ ନଥିଲି, ତ ମୁଁ ଯେତେବେଳେ ସୁଯୋଗ ପାଇଲି ମୁଁ ନିଶ୍ଚୟ ଡିସାଇଡ଼ କଲି କି ଆସିବି ଭୋଟ ଦେବି, ଏବଂ ଏଇଟା ମୋର ଜନ୍ମ ବଡ଼ ହୋଇଛି, ତ ଘରକୁ ଆସିବା ପାଇଁ ମୋତେ ବହୁତ ରେୟାର୍ଲି ମିଳେ, ତ ଘରେ ମଧ୍ୟ ସମସ୍ତେ ଖୁସି ଯେ ମୁଁ ଆସିକି ଭୋଟ ଦେଉଛି, ଏହି ସୁଯୋଗରେ ମୁଁ ଘରକୁ ମଧ୍ୟ ଆସିପାରିଛି, ଖୁସି ଲାଗୁଛି। ଏବଂ ଫ୍ୟାମିଲି ସହିତ ଆଉ ମୋର ଯେଉଁମାନେ ଏଠି ଫୁଲବାଣୀରେ ଯେଉଁ ସବୁ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଦେଖା ହେଉଛି, ଯେଉଁ ଅର୍ବାନ୍ ଟ୍ରେଣ୍ଡ ଏବେ ବର୍ତ୍ତମାନ ଗୋଟେ ଚାଲିଛି, ଅର୍ବାନ୍ ଟ୍ରେଣ୍ଡ ଯଦି ୟଙ୍ଗ ପିଲାମାନେ ବା ଅନ୍ୟମାନେ ବି ଟିକେ ବିତସ୍ପୃହ ହେଉଛନ୍ତି ଭୋଟ ଦେବାରୁ, ଟିକେ ଦୂରେଇ ରହୁଛନ୍ତି, କ'ଣ କହିବେ ତାଙ୍କମାନଙ୍କୁ, କ'ଣ ତୁମର କହିବ? ସେଇଟା ଭାବିବା ଠିକ୍ ନୁହେଁ, ଯେହେତୁ ଜଣେ ନାଗରିକ ଜନସଂଖ୍ୟାର ଅଧିକାର ଜିନିଷ ସେଇଟା ସମସ୍ତଙ୍କର ଦାୟିତ୍ୱ, ତ ଆମେ ଟ୍ରେଣ୍ଡଟାକୁ ଯଦି ଚେଞ୍ଜ କରିପାରିବା ଭୋଟ୍ସ ଫର୍ ୟୁଥ୍ ଭୋଟ୍ସ, ଯଦି ୟୁଥ୍ ମାନେ ଆସିକି ଯେତେ ଅଧିକ ପରିମାଣରେ ଭୋଟ୍ ଦେବେ ଏବଂ ତାଙ୍କର ଦାୟିତ୍ୱ ନିଜେ ବହୁତ ଭଲ ହେବ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେତେ ଏଜୁକେଟେଡ଼୍ ପର୍ସନ୍ ଅଛନ୍ତି ଯେଉଁମାନେ ଭୋଟ ଦେବାକୁ ଚାହୁଁନାହାନ୍ତି ସେମାନେ ନିଶ୍ଚୟ ଆସନ୍ତୁ, ଯେଉଁମାନେ ୟୁଥ୍ ଅଛନ୍ତି ଯେଉଁମାନେ ଭୋଟ ଦେବାକୁ ଚାହୁଁନାହାନ୍ତି ଯେକୌଣସି କାରଣରୁ ହେଉ, ବ୍ୟବସ୍ଥାର କାରଣ ହେଉ କିମ୍ବା ସମୟର କାରଣ ହେଉ କିମ୍ବା ଯେକୌଣସି କାରଣ ହେଉ, ସେମାନେ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ଅଲମ୍ପିଆନ୍ ଶ୍ରାବଣୀଙ୍କ ବାପା ମଧ୍ୟ ଅଛନ୍ତି ସାଥିରେ ଆସିଥିଲେ, ବାପା ମା' ସମସ୍ତେ ତାଙ୍କ ପରିବାର ବର୍ଗ ଆସିଥିଲେ ଏବଂ ଭୋଟରେ ତାଙ୍କୁ ମାନେ ସହାୟତା କରିଥିଲେ, କ'ଣ କହିବେ ତାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆମେ ତାଙ୍କର କଥା ହେବା, କ'ଣ କହିବେ ଆଜ୍ଞା, କେମିତି ଆପଣଙ୍କୁ ଲାଗୁଛି ପ୍ରଥମ ଥର ପାଇଁ ଝିଅ ଆସିଛି, ଏବେ ଆସିପାରୁନଥିଲା ବହୁତ ବର୍ଷରେ ଆସିଛି? ଅନେକ ଥର ସେ ଆସିବା ପାଇଁ ଚେଷ୍ଟା କରିଛି, କିନ୍ତୁ କେତେବେଳେ ଓଡ଼ିଶା ବାହାରେ କେତେବେଳେ ଭାରତ ବାହାରେ ସେ ରହିଯାଉଥାଏ, ତେଣୁ ସେ ଭୋଟ ଦେଇପାରୁନଥାଏ, ଆମକୁ ମଧ୍ୟ ଦୁଃଖ ଲାଗୁଥାଏ। ଆଉ ସେ ବି ଆମକୁ କହୁଥାଏ ଯେ ମୁଁ ଭୋଟ ଦେଇ ଯାଇପାରୁନି, ଯେହେତୁ ଏଥର ଓଡ଼ିଶାରେ ଅଛି ତାକୁ ଆମେ କହିଲୁ ଯେଉଁ ତୋର ଆସେ ଆଉ ଭୋଟ ଦେବାର ଅଧିକାର ତୁ ସାବ୍ୟସ୍ତ କର, ସେ ଆସିଲା ଏବଂ ଆମ ପାଖକୁ ମଧ୍ୟ ସିଏ ବହୁତ ଥର ଆସିପାରେନି ତା'ର କାର୍ଯ୍ୟବ୍ୟସ୍ତତା ହେତୁ, ଏପରିକି ଭୁବନେଶ୍ୱରରେ ଥିଲେ ମଧ୍ୟ ଆମେ ସେ ଆମ ପାଖକୁ ଆସିପାରେନି, କଳିଙ୍ଗ ଷ୍ଟାଡ଼ିୟମରେ ବ୍ୟସ୍ତ ହୋଇକି ରହିଯାଏ, ଆମେ ଯାଇ ତାକୁ କଳିଙ୍ଗ ଷ୍ଟାଡ଼ିୟମରେ ଦେଖା କରିବାକୁ ପଡ଼େ, ସେଥିପାଇଁ ସେ ଯେତେବେଳେ ଟିକେ ଆସିଛି ଆମେ ବହୁତ ଖୁସି ଅଛୁ। ଯାହା ହଉ, ଏଇ ବାହାନାରେ ସିଏ ଆମ ପାଖରେ ଦିନେ କି ଦୁଇ ଦିନ ରହିପାରିବ, ବହୁତ ବର୍ଷ ପରେ ସିଏ ଆଜି ଫୁଲବାଣୀକୁ ଆସିଛି ଏବଂ ତା'ର ମତ ସେ ସାବ୍ୟସ୍ତ କରିଛି, ଆଉ ମୁଁ ମଧ୍ୟ ଆସି ଭୋଟ ଦେଲି। 30-40 ବର୍ଷ ପରେ ମୁଁ ଯେତେବେଳେ ଭୋଟ ଦେଉ ପୂର୍ବରୁ 30-40 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଭୋଟ ଦେଉଥିଲି ଏପରି ଏତେ ସୁନ୍ଦର ବ୍ୟବସ୍ଥା ନଥିଲା, କିନ୍ତୁ ଆଜି ମୁଁ ଦେଖୁଛି ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ମୁଁ ତ ଅନେକ ଥର ଭୋଟ ଦେଲିଣି, କିନ୍ତୁ ଆଜିର ବ୍ୟବସ୍ଥା ଦେଖି ମୁଁ ଭାବୁଛି ଯେ ଅନେକ ଲୋକ ବା ଭୋଟର ଆଜି ଏହିସବୁ ବ୍ୟବସ୍ଥା ଦେଖି ଖୁସି ହେବେ ଏବଂ ଆକର୍ଷିତ ହୋଇ ମଧ୍ୟ ଭୋଟ ଦେବାକୁ ଆସିବେ। ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନାଗରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ,
ଯଦି ସେମାନଙ୍କର ଯଦି କୌଣସି ପାଇଁକି ସେମାନେ ଭୋଟ ଦେଇପାରୁନାହାନ୍ତି ତେଣୁ ତାଙ୍କ ପାଇଁ ମଧ୍ୟ ନୋଟା ଅଛି, ତେଣୁ ନୋଟାରେ ମଧ୍ୟ ସାବ୍ୟସ୍ତ କରନ୍ତୁ ଆଉ ଆସି ଭୋଟ ଦିଅନ୍ତୁ, ଘରେ ବସି ନ ରହି ଆସନ୍ତୁ ଏବଂ ଭୋଟ ଦିଅନ୍ତୁ। କ'ଣ କହିବେ, ଝିଅରେ ଆସିଛି ଏତେ ଦିନ ପରେ ଆପଣ ଦେଖିଲେ ସାଥିରେ ବି ଆସିଛନ୍ତି, କ'ଣ କହିବେ? ଖୁସିର ବିଷୟ କି ଆସି ତା'ର ମତାଧିକାର ସାବ୍ୟସ୍ତ କରିଛି। ଏଇଟା ହେଉଛି ଆମର ଭାରତୀୟ ଗଣତନ୍ତ୍ର, ଭାରତୀୟ ସମ୍ବିଧାନର ଏକ ସୁନ୍ଦର ବ୍ୟବସ୍ଥା ଯେ ଜଣେ ଅଲିମ୍ପିଆନ ବି ଭୋଟ ଦେଉଛି ଏବଂ ଜଣେ ସାଧାରଣ ନାଗରିକ ବି ଭୋଟ ଦେଉଛି ଏବଂ ଉଭୟଙ୍କର ଭୋଟର ସମାନ ମୂଲ୍ୟ ରହିଛି। ତେଣୁ ଏଇ ଯେଉଁ ସମାନ ମୂଲ୍ୟ ବା ଯେଉଁ ଅଧିକାର ଦେଇଛି ଭାରତୀୟ ସମ୍ବିଧାନ ବା ଭାରତୀୟ ଗଣତନ୍ତ୍ର ଆମକୁ, ତା'ର ଅର୍ଥ ସମସ୍ତେ ବୁଝିବା ଦରକାର ଏବଂ ସେହି ଅର୍ଥକୁ ବୁଝି ନିଜର ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିବା ଦରକାର। ତେଣୁ ଭାରତୀୟ ଗଣତନ୍ତ୍ରରେ ଜଣେ ସଚେତନ ନାଗରିକ ହିସାବରେ ଭୋଟଦାନ ବା ମତଦାନ ଯାହାକି ପାଞ୍ଚ ବର୍ଷରେ ଥରେ ଆମକୁ ମିଳିଥାଏ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କାରଣ ତାହା ଆମର ଦେଶର ବା ରାଜ୍ୟର ପାଞ୍ଚ ବର୍ଷର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ତେଣୁ ଭାଗ୍ୟ ନିର୍ଦ୍ଧାରଣ ପନ୍ଥାରେ ଆମେ ଜଣେ ଜଣେ ସାରଥୀ ହେବା, ସେଇଥିପାଇଁ ଆମେ ନିଜର ମତଦାନକୁ ସାବ୍ୟସ୍ତ କରିବା। ଆପଣ ବି ଖୁସି ଅଛନ୍ତି ଯେ ଝିଆରି ସହିତ ଆସିଲେ ଭୋଟ ଦେଲେ? ନିଶ୍ଚୟ, ପ୍ରଥମ ଖୁସିର କଥା ହେଉଛି ତ ସିଏ ବହୁତ ରେୟାରଲି ଘରକୁ ଆସେ, ତାକୁ ଦେଖିବାର ବି ସୁଯୋଗ ମିଳେନି, ସେଇ ଯେଉଁ ସୁଯୋଗ ମିଳିଛି ଦେଖିବା ପାଇଁ ସେଇଟା ଗୋଟେ ଖୁସିର ବିଷୟ। ତା ସହିତ ଏ ଯେଉଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେବା ପାଇଁ ସେ ଯେଉଁ ଆସିଛି ଏଠିକି ଏବଂ ପ୍ରଥମ ଥର ପାଇଁ, ତା ମଧ୍ୟ ଆଉ ଏକ ଖୁସିର ବିଷୟ ଏବଂ ଖୁସି ଲାଗୁଛି ଯେ ମତଦାନର ଗୁରୁତ୍ୱକୁ ସେ ବୁଝିପାରିଛି। ତ ଆମେ କଥା ହେଉଥିଲେ ଅଲମ୍ପିଆନ, ଓଡ଼ିଆ ଅଲମ୍ପିଆନ ଶ୍ରାବଣୀ ନନ୍ଦ, ଯିଏ ପ୍ରଥମ ଥର ପାଇଁ ଆସି ଭୋଟ ଦେବାର ସୁଯୋଗ ପାଇଛନ୍ତି, ଦୀର୍ଘଦିନ ପରେ ଜନ୍ମମାଟିକୁ ଆସିଛନ୍ତି ଏବଂ ଆଜି ଭୋଟ ଦେଇଛନ୍ତି। ଭୋଟ ଦେଲା ପରେ ତାଙ୍କ ମନରେ ଯେଉଁ ଖୁସି ରହିଛି ଏବଂ ସେ ଅପିଲ ମଧ୍ୟ କରିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ସହରାଞ୍ଚଳରେ ଯେଉଁ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଦେଇପାରୁନାହାନ୍ତି, ବିତସ୍ପୃ ହେଉଛନ୍ତି ଅନେକ ଲୋକ, ତେଣୁ ସେଠୁ ସେମାନେ ଦୂରେଇ ରହିବା ପାଇଁ ସେ ଅପିଲ କରିଛନ୍ତି ସମସ୍ତଙ୍କୁ ଏବଂ ଭୋଟ ଦିଅନ୍ତୁ। ଭୋଟ ଯେଉଁ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି ଭୋଟ ଦାନ କରିବାର, ତେଣୁ ସେଇଟାକୁ ବିଚ୍ୟୁତ ହୁଅନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି, ଅତି ଖୁସି ବ୍ୟକ୍ତ କରିଛନ୍ତି ଯେହେତୁ ପରିବାର ସହିତ ଆସି ଏଠି ଭୋଟ ଦେଇଛନ୍ତି। ଅଲମ୍ପିଆନ ଶ୍ରାବଣୀ ନନ୍ଦ, ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।